ବୋହୂ, କୁଆଡ଼େ ଗଲୁ? ମତେ ଭୋକ ଲାଗିଲାଣି, ଗଣ୍ଡେ ଖାଇବା ପାଇଁ ଦେଲୁ। ବୁଢ଼ୀଟା ଖଣ୍ଡେ ମୋତେ ଶୋଇ ଦେଲାଣି। ଯାଏ, ସେ ତା କଥାଟା ବୁଝି ମୁଁ ଆସେ। ସେ କ'ଣ? ବୋହୂ, ମତେ ଗଣ୍ଡେ ଭାତ ଖାଇବା ପାଇଁ ଦେଲୁ, ମତେ ଜୋରେ ଭୋକ ଲାଗିଲାଣି। କାମ ଧନ୍ଦା ନାହିଁ ନା କଣ? ମତେ ଟିକେ ଶାନ୍ତିରେ ଶୋଇତେ ବି ଦଉନ। ଆଜି ତମ ପୁଅ ଆସୁ, ତମକୁ ଯଦି ମୁଁ ଘରୁ ନ ବାହାର କରେ, ତାହେଲେ ମତେ ତମେ ଚିହ୍ନିବ। ମୁଁ ତ ତୋତେ ଝିଅ ବୋଲି ଭାବୁଛି, ମୁଁ କେବେ ମୋ ବୋହୂ ବୋଲି ଭାବିନି। ମୁଁ ତୋତେ ଝିଅ ବୋଲି ଭାବିଛି ରେ ମା। ନିଜେ ବାଡ଼ି ଭାତ ଖାଏ, ଯାଅ ଏଠୁ। ମତେ ଟିକେ ଶୋଇତେ ଦଉନାହାନ୍ତି। ଆଉ ମୋବାଇଲଟା ଆଣେ, ତାକୁ ଟିକେ ଫୋନ୍ କରିବି। ଦେଖୁଛ ନା ମା କେମିତି ହଉଛନ୍ତି? ହ୍ୟାଲୋ, ହଁ, ଦେଖୁଛନ୍ତି ତମ ମା କୋଉଠି ହଉଛନ୍ତି? ତମ ମାଆକୁ ନେ ଏ ବୃଦ୍ଧାଶ୍ରମରେ ଛାଡ଼େ, ଜଲ୍ଦି ଆସ। କ'ଣ କରିବି? ମୋ ବୋଉକୁ ମୁଁ ଝିଅ କରିକି ଏ ଘରୁ ଆଣିଥିଲି, ହେଲେ ମୋତେ ଗଣ୍ଡେ ଖାଇବା ପାଇଁ ଦଉନି। ଏ କୁନ୍ତିଲୋ, କୋଉଠି ଅଛୁ ଲୋ ତୁ? କାହିଁକି ଦେଖା ଦଉନୁ? କାହିଁ କୋଉଠି ରହିଥିଲ କୁନ୍ତି? କାହିଁ ଲୋ କୁନ୍ତି? ଲୋ, କ'ଣ ହେଇଛି ଲୋ କୁନ୍ତିର? ଲୋ, ଏଇଠୁ ବଇଛୁ କାହିଁକି? ଆଁ, ତାର କ'ଣ ହେଇଛି? କହନା କହନା। କ'ଣ ହେଇଛି? କହନା କହନା ମାଉସୀ, ମୋ ବୋଉକୁ ଝିଅ କରିକି ଆଣିଥିଲି ଏ ଘରକୁ, କାମ ଦାମଟେ କରିକି ମୋତେ ଖାଇତେ ଗଣ୍ଡେ ଦବ ବୋଲି। ଦେଖିଲା ବେଳକୁ ମୋତେ ପଚାରୁନି କି ଦେଖୁନାହିଁ। ମୁଁ କ'ଣ କରିବି? ମୁଁ କ'ଣ କରିବି ମୁଁ? ଶାଶୁ ଭିତରେ ଠିକ୍ ଝଗଡ଼ାଟା ନାଗିଛି, କାମ କରିଛି ମୋର। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ପାର୍ଟ 2 ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।